ଅର୍ଗସ୍ ନ୍ୟୁଜ୍ର ପ୍ରଭାବ ଫଳରେ ସରକାରଙ୍କ ତରଫରୁ ଆମର ଘାଟି କଟା ଯାଇକରି କିଛି ରାସ୍ତା ନିର୍ମାଣ ହୋଇଛି। ଏବେ ସୁବିଧାରେ ଟିକେ ବାଇକ୍ରେ ଆସିପାରୁଛୁ, ପିଲାଙ୍କୁ କ୍ଲାସ୍ କରିକିରି ପଢ଼ାଇକରି ଯାଉଛୁ। ଏ ଖୁସି ବିକାଶର, ଏ ଖୁସି ବିକାଶରେ ସାମିଲ ହୋଇଥିବା ଲୋକମାନଙ୍କର। ଆପଣ ଦେଖୁଥିବା ଏ ଦୃଶ୍ୟ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ରାସବେଡ଼ା ପଞ୍ଚାୟତର, ଯେଉଁଠି ବର୍ଷ ବର୍ଷ ଧରି ଲୋକମାନେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଥିଲେ। ନା ଯିବା ପାଇଁ ଥିଲା ରାସ୍ତା, ନା ପଢ଼ିବା ପାଇଁ ଅଛି ବିଦ୍ୟାଳୟ, ଆଉ ସ୍ୱାସ୍ଥ୍ୟସେବା କଥା ତ କିଏ ପଚାରେ। କିନ୍ତୁ ବର୍ତ୍ତମାନ ଅର୍ଗସରେ ଖବର ପ୍ରସାରଣ ପରେ ଏହି ଗାଁ ଉପରେ ପଡ଼ିଛି ପ୍ରଶାସନର ନଜର। ଅର୍ଗସର ମହାପ୍ରଭାବ, ଦୀର୍ଘ ବର୍ଷ ପରେ ଚେତିଲା ପ୍ରଶାସନ, ଗାଁକୁ ଯିବାକୁ ତିଆରି ହେଲା ରାସ୍ତା, ବଣ୍ଡା ଜନଜାତି ଲୋକଙ୍କ ମୁହଁରେ ଫୁଟିଲା ହସ। ଖବର ପ୍ରସାରଣ ନେଇ ଅର୍ଗସକୁ ଦେଲେ ଧନ୍ୟବାଦ। ଆଗରୁ ଆମର ବହୁତ ଅସୁବିଧା ହେଉଥିଲା, ରାସ୍ତାଘାଟ ନଥିଲା, ଚାଲି ଚାଲି ଆସୁଥିଲୁ, ଆମର ଜିନିଷପତ୍ର MDM ଜିନିଷପତ୍ର ଆଣିବା ପାଇଁ ହେଲେ ବୋହିକି ଆଣିବାକୁ ପଡ଼ୁଥିଲା। କିନ୍ତୁ ଏବେ ଅର୍ଗସ ନ୍ୟୁଜ୍ର ପ୍ରଭାବ ଫଳରେ ସରକାରଙ୍କ ତରଫରୁ ଆମର ଘାଟି କଟା ଯାଇକରି କିଛି ରାସ୍ତା ନିର୍ମାଣ ହୋଇଛି। ଏବେ ସୁବିଧାରେ ଟିକେ ବାଇକ୍ରେ ଆସିପାରୁଛୁ, ପିଲାଙ୍କୁ କ୍ଲାସ୍ କରିକିରି ପଢ଼ାଇକରି ଯାଉଛୁ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ରାସବେଡ଼ା ପଞ୍ଚାୟତର ତାଗାବେଡ଼ା ଗାଁ, ସ୍ୱାଧୀନତାର 75 ବର୍ଷ ପରେ ଗାଁରେ ପଡ଼ିନଥିଲା ବିକାଶର ପାଦଚିହ୍ନ। ଗାଁରେ ରାସ୍ତା ନଥିବାରୁ ନା ଗାଁକୁ ଆସୁଥିଲା ଆମ୍ବୁଲାନ୍ସ, ନା ଲୋକମାନେ କୌଣସି ଜାଗାକୁ ଅତି ସହଜରେ ଯାତ୍ରା କରିପାରୁଥିଲେ। ଗାଁର ଗର୍ଭବତୀ ମହିଳା କିମ୍ବା ଅନ୍ୟ କୌଣସି ରୋଗୀଙ୍କୁ ଦେହ ଖରାପ ହେଲେ ଭାରରେ ବୋହି ବଣ ପାହାଡ଼ରେ ଦୀର୍ଘ 14 କିଲୋମିଟର ଅତିକ୍ରମ କରି ଖଇରପୁଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଥିଲେ। ରାସ୍ତା ନଥିବାରୁ କି ନ୍ୟୁଜ୍ ଫ୍ୟୁଜ୍ ବାଲା ବି କେହି ବି ଆସୁନଥିଲେ, ତାପରେ ଆସୁନଥିବାରୁ ରାସ୍ତାଘାଟ ବି ନଥିଲା। ତାପରେ ଯେଉଁ ଏଇ ସମ୍ବାଦ ବାଲା ଯେବେଠୁ ଆସିଛି ସେବେଠୁ ଟିକେ ରାସ୍ତାଘାଟ ଟିକେ ଠିକ୍ ହେଇଛି, ଆହୁରି ଟିକେ ଆମକୁ ଚଲାବୁଲା ବି ଟିକେ ଭଲ ହେଉଛି, ଆହୁରି ରାସ୍ତା ପାଖ ହେଲା। ଆହୁରି ଏବେ ଗାଁରେ ଟିକେ ଆମର ସ୍କୁଲ ଘର ଏମିତି ଅଙ୍ଗନବାଡ଼ି ଟିକେ ଆମକୁ ଦରକାର। ଯାହାକୁ ନେଇ ତାଗାବେଡ଼ା ଗାଁରେ ପହଞ୍ଚିଥିଲା ଅର୍ଗସ ଟିମ୍, ସେଠାରେ ରାତ୍ରି ଯାପନ କରି ସ୍ଥିତି ପରଖିଥିଲା ଅର୍ଗସ। ଏନେଇ 2021 ଅକ୍ଟୋବର 5 ତାରିଖରେ ଅର୍ଗସରେ ଖବର ପ୍ରସାରଣ କରିଥିଲୁ, ଯାହାକୁ ନେଇ ବର୍ତ୍ତମାନ ଚେଇଁ ଉଠିଲେ ଜିଲ୍ଲା ପ୍ରଶାସନ। ଟେଣ୍ଡର ମଧ୍ୟରେ ବଣ୍ଡା ଉନ୍ନୟନ ସଂସ୍ଥା ଦ୍ୱାରା 44 ଲକ୍ଷ ଏବଂ ଅନ୍ୟ 30 ଲକ୍ଷ ଟଙ୍କା ଖର୍ଚ୍ଚ କରି ରାସ୍ତା ଏବଂ 3 କଲଭର୍ଟ ନିର୍ମାଣ କରି ଗାଁକୁ ଫିଟାଇଲେ ରାସ୍ତା। ରାସ୍ତା ଗାଁକୁ ଫିଟିଥିବାରୁ ଗାଁ ଲୋକେ ଖୁସି ଅନୁଭବ କରିବା ସହ ଅର୍ଗସକୁ ଧନ୍ୟବାଦ ଜଣାଇଛନ୍ତି। ଅର୍ଗସ ନ୍ୟୁଜ୍ ଆସି ଆମ ଗାଁରୁ ଆସିବାରୁ ଯେବେଠୁ ଆସିଲା ସେଇଦିନ ଆରମ୍ଭ କରି ଆମ ରାସ୍ତା ଫିଟିଛି, ନ୍ୟୁଜ୍ ଫ୍ୟୁଜ୍ ସମସ୍ତେ ଦେଖିଲାରୁ ଜିଲ୍ଲାପାଳଙ୍କୁ ପହଞ୍ଚିଲା ବୋଧେ ସେଥିରୁ ଆମ ରାସ୍ତା ଫିଟିଛି, ତେଣୁକରି ଅର୍ଗସ ନ୍ୟୁଜ୍ ବାଲାଙ୍କୁ ଧନ୍ୟବାଦ। ତେବେ ଦେଖିବାକୁ ବାକି ରହିଲା ତାଗାବେଡ଼ା ଗାଁକୁ ପ୍ରଶାସନ କିଭଳି ଭାବରେ ମୌଳିକ ସୁବିଧା ଯୋଗାଇ ଦେଉଛି। ଯେଉଁଠି ପ୍ରଶାସନର ପାଦ ପଡ଼ୁନଥିଲା ସେଇଠି ପହଞ୍ଚିଥିଲେ ଅର୍ଗସ ନ୍ୟୁଜ୍। ଗାଁରେ ଗମନାଗମନର ସୁବିଧା ନଥିଲା ଏବଂ ଲୋକଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ପାରୁନଥିଲା। ଗତ 2021 ଅକ୍ଟୋବର 5 ତାରିଖରେ ଅର୍ଗସରେ ନ୍ୟୁଜ୍ ପ୍ରସାରଣ କରାଯାଇଥିଲା। ନ୍ୟୁଜ୍ ପ୍ରସାରଣ ପରେ ଚେଇଁ ଉଠିଥିଲେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ଗାଁକୁ ଫିଟିଥିଲା ରାସ୍ତା। ତେବେ ଆଗାମୀ ଦିନରେ ତାଗାବାଡ଼ାରେ କିଭଳି ଭାବରେ ମୌଳିକ ସୁବିଧା ପହଞ୍ଚୁଛି ତାହା ଦେଖିବାର ବାକି ରହିଲା। ବଣ୍ଡାଘାଟି ତାଗାବାଡ଼ାରୁ ଜଗନ୍ନାଥ ଦଳେ, ଅର୍ଗସ ନ୍ୟୁଜ୍।